ଚା ଚା କିଏ କହେ ଗରମ ପାଣି ମୁନ୍ଦେ ଅବା ନିଶାର ବୁନ୍ଦେ ବକୱାସ କିଏ କହେ କିଏ କହେ ହାଏ ଚା ତ ମୋ ଜୀବନ କପ୍ଟିଏ ଚା ଆଉ ଦିନର ଶୁଭାରମ୍ଭ ଆଳସେ ତ କିଛି କଥା ଭାଷାର ପ୍ରେମ ଆଦାନ ପ୍ରଦାନର ସାଙ୍ଗସାଥି ମେଳର କିଛି ନହେଲେ ବାସ୍ ଏମିତି ଦରକାର କ'ଣ ଆଳର କପ୍ଟିଏ ଚା ଅଙ୍କ କଷେ ନବବଧୂର ହାତ ପରସ ଘରଣୀ ମନର ଆକ୍ରୋଶ ସ୍ୱାମୀଙ୍କ ମନର ସରସ ଗରମାଗରମ ଛକଟିର ହରସ କପ୍ଟିଏ ଚା ଚର୍ଚ୍ଚା ନେଇ ଥୁଏ ଅର୍ଥନୀତିରେ ଚାରଣର ଆରମ୍ଭ ହୁଏ ଛିଡ଼େ ଯାଇ ଆମେରିକାନ ଡଲାରରେ ଚର୍ଚ୍ଚା କରାଏ ସ୍ୱାସ୍ଥ୍ୟର ଏସିଡ଼ିଟି ଅଲସରର ଦୁର୍ନୀତିଗ୍ରସ୍ତ ଡାକ୍ତରର କପ୍ଟିଏ ଚା କୁଆଡ଼େ ଜୋସ୍ ଜଗାଏ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଏ ଅତି ବଡ଼ ହେଲେ ଜୋସ୍ ବି ବଡ଼ କେତେବେଳେ ତାଜା କରାଏ କେତେବେଳେ ପୁଣି ଅଗ୍ନି ବର୍ଷାଏ କପେ ଚା'ରେ ମୁଣ୍ଡବିନ୍ଧା ଭଲ କଫ ତରଳ ଅଫିସରଙ୍କୁ ତେଲ ଫାଇଲ୍ର ବୁଲ ଚାଲ ଚା ଅଦା ଚା ନାଲି ଚା ସବୁଜ ଚା ଔଷଧୀ ଚା ଭଳିକି ଭଳି ରୂପରେ ସାଜେ ରୂପ ବଦଳେ ନାଁ ବଦଳେ ଅଳ୍ପ ହେଲେ ବି ମୁଁ ତା ନିଶା କବଳେ ଧନ୍ୟବାଦ।